ଷ୍ଟଡି ଟୁ ଫ୍ୟାକ୍ଟସକୁ ଆପଣଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କ'ଣ ୟୁଏସଏ ଭାରତରେ ମିଲିଟାରୀ ବେସ୍ ବନାଇପାରେ? ତ ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ୟୁଏସଏ କ'ଣ ପାଇଁ ଭାରତରେ ଏହି ବେସ୍ ବନେଇବ ଓ ଏହାଦ୍ୱାରା ଆମ ଦେଶ ଭାରତର ଲାଭ କ'ଣ? ଆସନ୍ତୁ ବିସ୍ତୃତ ଭାବେ ଆଲୋଚନା କରିବା ଏହି ଭିଡ଼ିଓରେ। ୟୁଏସ୍ ଏବଂ ନାଟୋ ଏବେ ଆଫଗାନିସ୍ତାନରୁ ମିଲିଟାରୀ ୱିଡ୍ରୋ କରିବା ଆରମ୍ଭ କରିଦେଇଛନ୍ତି। ତ ଏହା 12 ସେପ୍ଟେମ୍ବର 2021 ସୁଦ୍ଧା ପ୍ରାୟତଃ ସମ୍ପୂର୍ଣ୍ଣ ହୋଇଯିବ। ତ ଏବେ ପ୍ରଶ୍ନ ହେଉଛି, ଆଫଗାନ ଆର୍ମି କରିବ କ'ଣ? କ'ଣ ଆଫଗାନ ଆର୍ମି ତାଲିବାନକୁ ରୋକିପାରିବ କି? ଏହାର ଉତ୍ତର ହେଉଛି ହଁ। ୟୁଏସଏ ଆଫଗାନ ଆର୍ମିକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇ ଆଫଗାନିସ୍ତାନ ଛାଡ଼ିବ ଏବଂ ଏହାପରେ ଆଫଗାନିସ୍ତାନ ଆର୍ମି, ଯାହାକୁ କି ୟୁଏସଏ, ଇଣ୍ଡିଆ ଓ ନେଟୋ ଦେଶମାନେ ତାଲିମ ଦେଇଥିଲେ, ସେମାନେ ଆଫଗାନିସ୍ତାନର ଡିଫେନ୍ସକୁ ସମ୍ଭାଳିବେ। ବର୍ତ୍ତମାନ ଆପଣଙ୍କ ମନରେ ଏହା ପ୍ରଶ୍ନ ଆସିପାରେ ଯେ ୟୁଏସଏ ଏତେ ସଂଖ୍ୟାରେ ଆର୍ମିକୁ ଆଫଗାନିସ୍ତାନରୁ ବାହାର କରି କ'ଣ କରିବାକୁ ଚାହୁଁଛି ବା ଏହି ଆର୍ମିକୁ ୟୁଏସଏ ଉପଯୋଗ କରିବ କିପରି? ତ ଏହାର ଉତ୍ତର ବହୁତ ହି ସାଧାରଣ। ୟୁଏସଏ ଏବେ ସବୁଠାରୁ ଅଧିକ ଫୋକସ୍ କରିବାକୁ ଚାହୁଁଛି ଇଣ୍ଡୋ ପାସିଫିକ୍ ରିଜିନ୍ ବା ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଏବଂ ୟୁଏସଏ ତାର ସମସ୍ତ ଖର୍ଚ୍ଚ ଏବଂ ଆର୍ମିକୁ ଇଣ୍ଡୋ ପାସିଫିକ୍ରେ ଲଗାଇବାକୁ ଚାହୁଁଛି। ଏହାର ମୁଖ୍ୟ କାରଣ ହେଉଛି ଚୀନର ବଢ଼ୁଥିବା ଶକ୍ତି। ଆପଣମାନେ ଜାଣିଥିବେ, ଏଇ ପାଖାପାଖି ସମୟରେ ଚୀନ ନିଜର ଶକ୍ତିକୁ ବିସ୍ତାର କରିବା ପାଇଁ ଚାହୁଁଛି ଇଣ୍ଡିଆନ୍ ଓସେନ୍ ଏବଂ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ। ଚୀନ ବହୁତ ଥର ତା ଯୁଦ୍ଧ ଜାହାଜକୁ ମଧ୍ୟ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରିଛି ଇଣ୍ଡୋ ପାସିଫିକ୍ ଅଞ୍ଚଳରେ, ଯାହାକି ଆମ ଭାରତ ଏବଂ ଅନ୍ୟ ଇଣ୍ଡିଆନ୍ ଓସେନ୍ର ଅନ୍ୟ ପାଖାପାଖି ଦେଶଙ୍କ ପାଇଁ ଜମା ବି ଭଲ କଥା ନୁହଁ। କେବଳ ବାଣିଜ୍ୟିକ ଦୃଷ୍ଟିକୋଣରୁ ନୁହଁ, ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ମହାଶକ୍ତିମାନଙ୍କର ନଜରରେ ରହିଛି ଇଣ୍ଡୋ ପାସିଫିକ୍। ଏବଂ ୟୁଏସ୍ର ଅନ୍ୟ ଏକ ଲକ୍ଷ୍ୟ ହେଉଛି ଇଣ୍ଡୋ ପାସିଫିକ୍ରେ ଚୀନର ଏକଛତ୍ରବାଦକୁ ରୋକିବା ଏବଂ ଇଣ୍ଡୋ ପାସିଫିକ୍ରେ ଏକ ଶାନ୍ତ ବାତାବରଣ ବଜାୟ ରଖିବା। ଯେହେତୁ ବର୍ତ୍ତମାନ ଚୀନ ସିଧାସଳଖ ଭାବେ ୟୁଏସ୍କୁ ଟକ୍କର ଦେଉଛି, ତେଣୁ ୟୁଏସ୍ ବି ଯଥାସମ୍ଭବ ଚେଷ୍ଟା କରୁଛି ଚୀନର ଦବଦବାଟାକୁ କମାଇବା। ତେଣୁ ୟୁଏସ୍ଏ ଯଥାସମ୍ଭବ ଚେଷ୍ଟା କରୁଛି ଇଣ୍ଡୋ ପାସିଫିକ୍ରେ ହିଁ ଚାଇନାର ଏକଛତ୍ରବାଦକୁ ରୋକିପାରିଲେ ୟୁଏସ୍ଏ ଏକ ପ୍ରକାର ତା ଇଚ୍ଛାରେ ସକ୍ସେସ୍ ହେଇପାରିବ, ଯାହାଫଳରେ ସେ ଚାଇନାକୁ କେତେକାଂଶରେ ଭାରତ, ଅଷ୍ଟ୍ରେଲିଆ ଏବଂ ବିଭିନ୍ନ ପ୍ରକାର କ୍ୱାଡ଼ କଣ୍ଟ୍ରିଙ୍କ ସହିତ ଯୋଡ଼ି ହୋଇ ସେ ଚାଇନାକୁ ଟିକେ ରୋକିପାରିବ। ଏହା ଛଡ଼ା ୟୁଏସ୍ଏ ପାଖରେ ଆଡ଼ଭାଣ୍ଟେଜ୍ ଏହା ଅଛି କି ୟୁଏସ୍ଏ ଓ ଭାରତ ମଧ୍ୟରେ ବେକା, ଲେମୋଆ ଓ କମକାସା ଭଳି ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହେଇଛି, ଯାହାଫଳରେ ଉଭୟ ଦେଶ ଆବଶ୍ୟକ ସ୍ଥଳେ ଉଭୟଙ୍କର ମିଲିଟାରୀ ବେସ୍କୁ ଉପଯୋଗ କରିପାରିବେ। ତ ଏବେ ଏହା ପ୍ରଶ୍ନ ଆସିପାରେ ଯେ ୟୁଏସ୍ଏ ଯଦି ଇଣ୍ଡିଆରେ ମିଲିଟାରୀ ବେସ୍ ବନାଏ, ତାହେଲେ ଭାରତ ବା ଇଣ୍ଡିଆର ଲାଭ କ'ଣ? ତ ଏହାର ଉତ୍ତର ହେଉଛି ଯେ ୟୁଏସ୍ଏ ବେସ୍ ବନାଇବା ଦ୍ୱାରା ଆମ୍ଭେ ଇଣ୍ଡୋ ପାସିଫିକ୍ରେ ଏକ ଶାନ୍ତି ବାତାବରଣ ବଜାୟ ରଖିବା ସହିତ ଚୀନ ଯୁଦ୍ଧ ଜାହାଜର ଅନୈତିକ ଅନୁପ୍ରବେଶକୁ ବି ରୋକିପାରିବା। ତ ଆପଣମାନେ ଜାଣିଥିବେ, ଏହି କିଛି ସମୟ ଭିତରେ ଚୀନ ବହୁତ ଥର ଇଣ୍ଡୋ ପାସିଫିକ୍ରେ ତା'ର ପ୍ରଭୁତ୍ୱ ବିସ୍ତାର କରିବା ପାଇଁ ଚେଷ୍ଟା କରିଛି ଓ ବିଭିନ୍ନ ପ୍ରକାର ଯୁଦ୍ଧ ଜାହାଜକୁ ମଧ୍ୟ ଇଣ୍ଡୋ ପାସିଫିକ୍ରେ ଆଣି ପହଞ୍ଚାଇ ଦେଇଛି। ଏହାକୁ ରୋକିବା ପାଇଁ ଭାରତ ଏକା ସମର୍ଥ ନୁହେଁ। ତେଣୁ ଯଦି ବା ୟୁଏସ୍ଏ ଆମ ଭାରତରେ ଗୋଟାଏ ବେସ୍ ବନାଏ, ତାହେଲେ ୟୁଏସ୍ଏ ଏବଂ ଭାରତ ଦୁଇ ଜଣ ମିଶିକରି ଇଣ୍ଡୋ ପାସିଫିକ୍ରେ ଚୀନକୁ ରୋକିପାରିବେ ଏବଂ ଚୀନ ଯୁଦ୍ଧ ଜାହାଜର ଅନୈତିକ ଅନୁପ୍ରବେଶକୁ ବି ରୋକିପାରିବେ। ତ ଏହା ହେଉଛି ଶେଷ ଏହି ଭିଡ଼ିଓର। ଅଧିକା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।